ହାଏ ଫ୍ରେଣ୍ଡସ୍, ଆଜି ମୁଁ 2015 ମସିହାରେ ରିଲିଜ୍ ହୋଇଥିବା ଆମେରିକାନ୍ ସାଇଫାଇ ହରର ମୁଭି ଭିକ୍ଟର ଫ୍ରାଙ୍କେନଷ୍ଟାଇନକୁ ଓଡ଼ିଆରେ ଏକ୍ସପ୍ଲେନ୍ କରିବି। ଏହି ମୁଭିକୁ ଡାଇରେକ୍ସନ୍ ଦେଇଛନ୍ତି ପଲ୍ ମାକ୍‌ଗୁଇଗନ୍। ଚାଲନ୍ତୁ, କିଛି ରେଟିଂସ୍ ବିଷୟରେ କଥା ହୋଇଯିବା। ଏହି ମୁଭିକୁ ଆଇଏମ୍ଡିବିରେ ରେଟିଂ ମିଳିଛି 6 ଆଉଟ୍ ଅଫ୍ 10 ଆଉ ରୋଟେନ୍ ଟମାଟୋଜରେ ଓନ୍ଲି 26% ଫ୍ରେଶ୍। ତା ସହ ମେଟାକ୍ରିଟିକ୍ ସ୍କୋର ହେଉଛି 36%। ତ ଚାଲନ୍ତୁ, ଏକ୍ସପ୍ଲେନେସନ୍ ଷ୍ଟାର୍ଟ କରିବା। ଷ୍ଟୋରି ଷ୍ଟାର୍ଟ ହୁଏ ଓ ଆମେ ଭିକ୍ଟର ଫ୍ରାଙ୍କେନଷ୍ଟାଇନକୁ ଦେଖିଲେ, ଯିଏକି ଏକ ମେଡିକାଲ ଷ୍ଟୁଡେଣ୍ଟ ଥିଲେ। ସେ ତାର ଲାଇଫରେ ବହୁତ କିଛି ବଡ଼ କରିବାକୁ ଚାହୁଁଥାଏ। ଗୋଟେ ରାତିରେ ସେ ସର୍କସ ଦେଖିବାକୁ ଯାଏ, ଯୋଉଠି ଏକ ସୁନ୍ଦର ଝିଅଟିଏ ତାର ପରଫର୍ମାନ୍ସ ଦେଉ। ସେହି ସମୟରେ ସେ ବହୁତ ଉଚ୍ଚରୁ ପଡ଼ି ଇଞ୍ଜିଓର୍ଡ ହୋଇଯାଏ। ଏଠି ଆମକୁ ଇଗୋରକୁ ଦେଖାଯାଏ। ତା ପିଠିରେ କିଛି ପ୍ରୋବ୍ଲେମ ଥିବାରୁ ସେ ଠିକ୍ ସେ ଠିଆ ବି ହୋଇପାରୁନଥାଏ ଆଉ ଚାଲି ପାରୁନଥାଏ। ସେ ଝିଅଟି ଠିକ୍ ସେ ବ୍ରିଦ୍ ବି କରିପାରୁନଥାଏ। ଇଗୋର ସେଠାକୁ ଆସେ ଆଉ ପ୍ରୋବ୍ଲେମ ତାକୁ ଟ୍ରିଟମେଣ୍ଟ କରେ। ସେ ଏସବୁ କଥା ଜାଣିଥାଏ, କାରଣ ସେ ବହୁତ ବହି ପଢ଼ିଥାଏ ଯେ କିଭଳି ତା ପିଠିକୁ ଠିକ୍ କରିପାରିବ। କିଛି ସମୟ ପରେ ସେ ଝିଅ ଜୀବନ ବଞ୍ଚାଇ ଦିଏ। ଭିକ୍ଟର ଏସବୁ ଦେଖୁଥାଏ। ତାପରେ ସେ ଇଗୋରକୁ ପଚାରେ ଯେ ସେ ଏସବୁ କଥା କେମିତି ଜାଣିଛି। ସେଠି ଇଗୋର ଭିକ୍ଟରକୁ କହେ, ସେ ବହୁତ ବହି ପଢ଼ିଛି, ଯାହାଫଳରେ ତାକୁ ଏସବୁ କଥା ଜଣାଅଛି। ଭିକ୍ଟର ତାକୁ କହେ ଯେ ସେ ଏହି ସର୍କସରେ ଟାଇମ୍ ନଷ୍ଟ କରୁଛି। ଭିକ୍ଟର ସେଠି ତାକୁ କୁହେ ଯେ ସେ ତା ଲାଇଫ୍ ବନେଇଦେବ, ଯଦି ସେ ତା ସହିତ ଯିବ। ସେହି ସମୟରେ ଏସବୁ କଥା ସେଠାକାର ଓନର ଶୁଣିଦିଏ ଆଉ ବହୁତ ରାଗିଯାଏ। ଇଗୋର ସେଠାରୁ ଯିବାକୁ ଚାହୁଁଥିବାରୁ ତାକୁ ନେଇ ଏକ ପିଞ୍ଜରା ଭିତରେ ବନ୍ଦ କରିଦିଏ ଆଉ ଧମକି ଦିଏ ଯେ ଯଦି ସେ ସେଠୁ ଯିବାକୁ ଚାହେଁ, ତ ସେ ତାକୁ ନେଇ ପୋଲିସରେ ଦେଇଦେବ। ଆଉ କହେ, ସେ ସବୁ ବହି ଯାହା ସେ ପଢ଼ିଛି, ସେ ସବୁ ଚୋରି କରି ପଢ଼ିଛି। କିଛି ସମୟ ପରେ ଭିକ୍ଟର ସେଠାକୁ ଆସେ ଆଉ ଇଗୋରକୁ ପିଞ୍ଜରାରୁ ବାହାରକୁ ଆଣିକି ତା ସହ ନେଇଯାଏ। ସେହି ସମୟରେ ସର୍କସର ଅନ୍ୟ ଲୋକମାନେ ତାଙ୍କୁ ଦେଖିଦିଅନ୍ତି ଆଉ ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବହୁତ କଷ୍ଟରେ ଭିକ୍ଟର ବଞ୍ଚି ଇଗୋରକୁ ତା ଘରକୁ ଆଣି ଆସେ। ତାପରେ ଭିକ୍ଟର ପ୍ରଥମେ କିଛି ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦ୍ୱାରା ତା ପିଠିକୁ ଠିକ୍ କରେ। ଏବେ ଫାର୍ଷ୍ଟ ଟାଇମ୍ ସେ ଠିକ୍ ସେ ଠିଆ ହେଇପାରୁଥିଲା ଆଉ ଚାଲି ବି ପାରୁଥିଲା। ସେପଟେ ଆମେ ଏକ ପୋଲିସମ୍ୟାନକୁ ଦେଖିଲେ, ଯିଏକି କିଛି ମର୍ଡର କେସ୍ ଆଉ ଇଗୋର ଗାୟବ ହେବାର କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲା। ଏପଟେ ଭିକ୍ଟର ଇଗୋରକୁ ତା ଏକ୍ସପେରିମେଣ୍ଟ ବିଷୟରେ କହେ, ଯେଉଁଥିରେ ସେ ମୃତ ବ୍ୟକ୍ତିକୁ ପୁଣି ଥରେ ଜୀବିତ କରିବାକୁ ଚେଷ୍ଟା କରୁ। ଏଥିରେ ସେ ଇଗୋରର ହେଲ୍ପ ଚାହୁଁଥିଲା। ତାପରେ ସେ ଇଗୋରକୁ ଗୋଟେ କଣ୍ଟେନରରେ ମଣିଷର ଆଖି ଦେଖାଏ, ଯେଉଁଥିରେ କରେଣ୍ଟ ପାସ୍ କରିବା ଦ୍ୱାରା ଆଖିରେ କିଛି ମୁଭମେଣ୍ଟ ହୁଏ। ଏଠି ଇଗୋର ଭିକ୍ଟରର ଗୋଟେ ଭୁଲକୁ ଠିକ୍ କରିଦିଏ ଆଉ କୁହେ, ସେ ଆଖିର ନର୍ଭକୁ ଠିକ୍ ସେ କନେକ୍ଟ କରିନାହିଁ। ତାପରେ ଭିକ୍ଟର ବହୁତ ଖୁସି ହୋଇଯାଏ ଆଉ ତାକୁ ସେ ଆସିଷ୍ଟାଣ୍ଟ ବନେଇଦିଏ। ଏବେ କିଛି ସମୟ ପରେ ଏମାନେ ମୃତ ଜନ୍ତୁମାନଙ୍କର ବଡି ପାର୍ଟସକୁ ଜୀବିତ କରିବାରେ ଲାଗିଥାନ୍ତି। ସେମାନେ ଏହାକୁ ୟୁଜ୍ କରି ଗୋଟେ ମନଷ୍ଟର ସିମ୍ପାଜି ତିଆରି କରିବାକୁ ଚେଷ୍ଟା କରିଥାନ୍ତି। ଦିନେ ଭିକ୍ଟର ଓ ଇଗୋର ଏକ ପାର୍ଟିକୁ ଯାଆନ୍ତି। ସେଠି ଇଗୋର ସେହି ଝିଅକୁ ଦେଖେ, ଯାହାକୁ ଆମେ ସର୍କସରେ ଦେଖିଥିଲେ। କିନ୍ତୁ ସେ ଇଗୋରକୁ ଚିହ୍ନି ପାରେ ନାହିଁ, ବଟ୍ ଇଗୋର ତାକୁ ଏବେ ବି ଭଲ ପାଉଥିଲା। ଏଠି ଭିକ୍ଟର ଇଗୋରକୁ ସେହି ଝିଅଠାରୁ ଦୂରେଇ ରହିବାକୁ କୁହେ, କାରଣ ଯଦି ତା ସବୁ ଫୋକସ୍ ସେ ଝିଅ ଉପରେ ରହେ, ତ ସେ କାମରେ ଫୋକସ୍ କରିପାରିବ ନାହିଁ। ତାପରେ ସେମାନେ ଘରକୁ ଆସନ୍ତି ଆଉ ଆମେ ଫାର୍ଷ୍ଟ ଟାଇମ୍ ସେ ମନଷ୍ଟର ସିମ୍ପାଜିକୁ ଦେଖିଲେ। ଏବେ ସେମାନେ କରେଣ୍ଟ ପାସ୍ କରନ୍ତି, ହେଲେ କିଛି ବି ହୁଏ ନାହିଁ। ଏହା ଦେଖି ଇଗୋର ବହୁତ କନଫ୍ୟୁଜ୍ ହୋଇଯାଏ ଯେ କ'ଣ ହେଉଛି। ହଠାତ୍ ସିମ୍ପାଜି ଦେହରେ ମୁଭମେଣ୍ଟ ହୁଏ। ନେକ୍ସଟ ଦିନ ଭିକ୍ଟର ନିଜ ସାଇନ୍ସକୁ ପ୍ରୁଭ୍ କରିବା ପାଇଁ ସେ ମନଷ୍ଟରକୁ ନେଇ ତା ନିଜ ୟୁନିଭର୍ସିଟିକୁ ଯାଇଥାଏ। ଯେତେବେଳେ ସେ ମନଷ୍ଟରଟି ବଞ୍ଚି ଉଠେ, ସେ ତାପରେ ବହୁତ ଲୋକଙ୍କର କ୍ଷତି ଘଟାଏ। ୟାକୁ ଦେଖି ଭିକ୍ଟର ନିଜର ବନେଇଥିବା କ୍ରିଏସନକୁ ହିଁ ନଷ୍ଟ କରିଦିଏ। ତାପରେ ତାକୁ ୟୁନିଭର୍ସିଟିରୁ ବାହାର କରିଦିଅନ୍ତି, କାରଣ ସେ ଅନକନଭେନସନାଲ ମେଥଡ଼ ୟୁଜ୍ କରିଥିଲା। ସେଠି ତାର କିଛି କ୍ଲାସମେଟ୍ ବହୁତ ଧନୀ ଥିଲେ। ସେ ତାକୁ କୁହନ୍ତି ଯେ ସେ ତାକୁ ଫଣ୍ଡିଂ କରିବେ, ତ ସେ ଏକ୍ସପେରିମେଣ୍ଟ ଚାଲୁ ରଖୁ। ସେ ଇନଭେଷ୍ଟରଟି ଭିକ୍ଟରକୁ କୁହେ ଯେ ସିଏ ତା ପାଇଁ ଆର୍ଟିଫିସିଆଲ ହ୍ୟୁମାନଏଡ଼ ବନେଇବ, ଯିଏକି ତାର ଅର୍ଡ଼ର ମାନିବା ସହ ତାକୁ କାମରେ ହେଲ୍ପ କରିବ। ତା ସହ ସେ ଭିକ୍ଟରକୁ ବହୁତ ଟଙ୍କା ବି ଅଫର। ସେଠି ଇଗୋର ଚାହୁଁନଥାଏ ଯେ ଭିକ୍ଟର ସେମାନଙ୍କ ସହିତ କାମ କରୁ। କିନ୍ତୁ ଭିକ୍ଟର ତା କଥାକୁ ଇଗ୍ନୋର କରି ଅଫରକୁ ଆକ୍ସେପ୍ଟ କରିଦିଏ ଆଉ ଇଗୋର ବି ବାଧ୍ୟ ହୁଏ ହଁ କରିବା ପାଇଁ, କାରଣ ଭିକ୍ଟର ତାକୁ ବହୁତ ହେଲ୍ପ କରିଛି ଆଉ ତାକୁ ଠିକ୍ ବି କରି। ନେକ୍ସଟ ମର୍ଣ୍ଣିଂରେ ସେଇ ପୋଲିସ ବାଲା ଆସେ, ଯିଏକି ସେଇ କେସ୍ର ଇନଭେଷ୍ଟିଗେସନ୍ କରୁଥାଏ। କିନ୍ତୁ ତା ପାଖରେ ସର୍ଚ୍ଚ ୱାରେଣ୍ଟ ନଥିବାରୁ ଭିକ୍ଟର ତାକୁ ତା ଘର ସର୍ଚ୍ଚ କରିବାକୁ ଦିଏ ନାହିଁ। ତେଣୁ ସେ ପୋଲିସ ବାଲା ନିରାଶ ହୋଇ ଫେରିଯାଏ। ତାପରେ ସେଇଦିନ ଇଗୋର ସେଇ ସର୍କସ ବାଲି ଝିଅ ସହ ଦେଖା ହୁଏ, ଯାହାକୁ ସେ ଭଲ ପାଉଥାଏ। ସେ ଝିଅ ଇଗୋରକୁ କୁହେ ଯେ ସେ ଭିକ୍ଟରକୁ କହୁ ସେ ଏଭଳି ଏକ୍ସପେରିମେଣ୍ଟ ନ କରୁ, ନହେଲେ ସେ ପୁଣି ଏକ ମନଷ୍ଟର ବନେଇଦେବ। ତାପରେ ସେମାନେ ଦୁଇ ଜଣ ପୁରା ଦିନ ସାଙ୍ଗ ହୋଇ କାଟନ୍ତି। ସେ ଫେରିବା ବେଳେ ଦେଖେ ଯେ ସେଇ ପୋଲିସ ବାଲା ଆଉ କିଛି ଲୋକ ଭିକ୍ଟରର କବାଟ ଭାଙ୍ଗିବାକୁ ଚେଷ୍ଟା କରୁଥାନ୍ତି। ସେ ଅଲଗା ବାଟ ଦେଇ ଭିକ୍ଟର ପାଖକୁ ଆସିଯାଏ ଆଉ ଭିକ୍ଟରକୁ କୁହେ ଜଲ୍ଦି ଯିବାକୁ। ଆଉ ଏହା ମଧ୍ୟ କୁହେ ଯେ ଭିକ୍ଟରର ଧନୀ କ୍ଲାସମେଟ୍ ତାଙ୍କ ପାଇଁ ଏସ୍କେପ୍ ପ୍ଲାନ୍ ବନେଇଛି। କିନ୍ତୁ ଭିକ୍ଟର ଯାଏ ନାହିଁ ଆଉ ସବୁ ମେସିନ୍କୁ ନଷ୍ଟ କରିବାରେ ବ୍ୟସ୍ତ ଥାଏ। ସେ ଚାହୁଁଥିଲା ଯେ ସେ ମେସିନ୍ ଗୁଡ଼ିକ କାହା ହାତରେ ନ ପଡ଼ୁ। ଏତିକି ବେଳେ ସେହି ପୋଲିସ ବାଲାଟି କବାଟ ଭାଙ୍ଗି ଭିତରକୁ ଆସିଯାଏ, ତାଙ୍କୁ ଅଟକାଇବାକୁ ଚେଷ୍ଟା କରେ। ତାପରେ ସେହି ଦୁଇ ଜଣ ଝଗଡ଼ା ଲାଗନ୍ତି। ସେତେବେଳେ ଭିକ୍ଟର ପୋଲିସମାନଙ୍କୁ ଧକ୍କା ଦେଇଦିଏ, ଯାହାଫଳରେ ପୋଲିସମାନ ଲେଫ୍ଟ ହାତ ଯାଇ ଏକ ବଡ଼ ଗିୟର ଭିତରେ ଫସିଯାଏ ଆଉ ତା ହାତ କଟିଯାଏ। ସେପଟେ ଭିକ୍ଟର, ଇଗୋର ଏକ ଘୋଡ଼ା ଗାଡ଼ିରେ ବସି ସେହି ଧନୀ ଇନଭେଷ୍ଟର ପାଖକୁ ଯାଆନ୍ତି। ସେଠି ତାଙ୍କୁ ସେହି ଧନୀ ଲୋକଟି ବହୁତ ଟଙ୍କା ଅଫର କରେ ଆଉ ସ୍କଟଲ୍ୟାଣ୍ଡରେ ଥିବା ବଙ୍ଗଲୋରେ ଏକ୍ସପେରିମେଣ୍ଟକୁ ଚାଲୁ ରଖିବାକୁ କୁହେ। ସେଠି ଇଗୋର ପୁଣି ଭିକ୍ଟରକୁ ଏସବୁ କାମରେ ନ ଯୋଗ ଦେବା ପାଇଁ କୁହେ, କିନ୍ତୁ ଭିକ୍ଟର ତା କଥାକୁ ପୁଣି ଆଭଏଡ଼ କରି ସ୍କଟଲ୍ୟାଣ୍ଡ ପାଇଁ ବାହାରିଯାଏ। ଭିକ୍ଟର ଗଲା ପରେ ସେ ଧନୀ ଲୋକଟି ଇଗୋର ପାଖକୁ ଆସେ ଆଉ ତାକୁ କୁହେ, ଯେତେବେଳେ ହ୍ୟୁମାନଏଡ଼ ରେଡ଼ି ହୋଇଯିବ, ସେ ସଙ୍ଗେ ସଙ୍ଗେ ଭିକ୍ଟରକୁ ମାରିଦେବ ଆଉ ତାକୁ ଗୋଟେ ୱେପନ୍ ଭଳି ୟୁଜ୍ କରିବ। ଯେହେତୁ ଆର୍ଟିଫିସିଆଲ ହୋଇଥିବ, ତାକୁ ନା ବୁଲେଟ୍ କିଛି କରିପାରିବ, ନା ତାକୁ କଷ୍ଟ ହେବ ଆଉ ସେ ମୋର ଅର୍ଡ଼ର ହିଁ ମାନିବ। ଏସବୁ କହିବା ସରୁ ସରୁ ସେଇ ଧନୀ ଇନଭେଷ୍ଟର ଲୋକମାନେ ଆସି ଇଗୋର ମୁହଁରେ ଏକ କପଡ଼ା ଗୁଡ଼ାଇ ଦିଅନ୍ତି ଆଉ ତା ହାତ ଗୋଡ଼ ବାନ୍ଧି ତାକୁ ପାଣିରେ ଫୋପାଡ଼ି ଦିଅନ୍ତି। ସେ ଅତି କଷ୍ଟରେ ପାଣିରୁ ବାହାରି ସେହି ସର୍କସ ବାଲା ଝିଅ ପାଖକୁ ଯାଏ। ସେ ଝିଅକୁ କୁହେ ଯେ ଭିକ୍ଟର ଜୀବନ ବିପଦରେ ଅଛି, ତେଣୁ ତାଙ୍କୁ ବଞ୍ଚାଇବାକୁ ପଡ଼ିବ। ତାପରେ ସେମାନେ ସାଙ୍ଗ ହୋଇ ସ୍କଟଲ୍ୟାଣ୍ଡ ବାହାରି ଯାଆନ୍ତି। ସେଠି ପହଞ୍ଚି ଇଗୋର ଭିକ୍ଟରକୁ ସବୁ କଥା କହିଦିଏ। କିନ୍ତୁ ସବୁ ଜାଣିସାରିବା ପରେ ବି ଭିକ୍ଟର ସେ ଏକ୍ସପେରିମେଣ୍ଟକୁ କଣ୍ଟିନ୍ୟୁ ରଖେ ଆଉ ତାକୁ ଗୋଟେ ସିକ୍ରେଟ କଥା କୁହେ। ଭିକ୍ଟର କୁହେ ଯେ ବହୁତ ବର୍ଷ ପୂର୍ବେ ଗୋଟେ ଝଡ଼ ଆସିଥିଲା, ଯେଉଁଥିରେ ତାର ବଡ଼ ଭାଇ ମରିଯାଇଥିଲା। ସେଥିପାଇଁ ସେ ନିଜକୁ ଦୋଷୀ ମାନୁଥାଏ। ସେଥିପାଇଁ ସେ ଏହି ଏକ୍ସପେରିମେଣ୍ଟ ଦ୍ୱାରା ନିଜ ବଡ଼ ଭାଇକୁ ବଞ୍ଚାଇବାକୁ ଚେଷ୍ଟା କରୁଛି। କିଛି ସମୟ ପରେ ସେଠି ଆସି ସେ ଇନଭେଷ୍ଟର ଆଉ ପୋଲିସ ଅଫିସର ପହଞ୍ଚିଯାଆନ୍ତି, ଯେତେବେଳେ ଭିକ୍ଟର ଏକ୍ସପେରିମେଣ୍ଟ କରୁଥାଏ। ଏକ୍ସପେରିମେଣ୍ଟ ବେଳେ ବହୁତ ଓଭରଲୋଡ଼ ଯୋଗୁଁ ସବୁଆଡ଼େ ଧମାକା ହେବାରେ ଲାଗେ ଆଉ ସବୁ ଜିନିଷ ନଷ୍ଟ ହେବା ଆଉ ସେ ମେସିନ୍ ବହୁତ ବ୍ଲାଷ୍ଟ ହୋଇ ନଷ୍ଟ ହୋଇଯାଏ। ଏହି ବ୍ଲାଷ୍ଟରେ ସେ ଇନଭେଷ୍ଟର ବି ମରିଯାଏ। ପୋଲିସ ଅଫିସର ଭିକ୍ଟରକୁ ଏସବୁ ପାଇଁ ଦାୟୀ କରୁଥିବା ବେଳେ ହ୍ୟୁମାନଏଡ଼କୁ ବଞ୍ଚିବାର ଦେଖି ବହୁତ ଖୁସି ହୋଇଯାଏ। ଭିକ୍ଟରକୁ ଲାଗେ ଯେ ତା ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଛି। ସେ ତାପରେ ସେଇ ମନଷ୍ଟର ସହିତ କଥା ହେବାକୁ ଲାଗେ, କିନ୍ତୁ ସେ ମନଷ୍ଟର କିଛି ଉତ୍ତର ନ ଦେଇ ସିଧା ଠିଆ। ପୋଲିସ ଅଫିସରଟି ବହୁତ ଡରିକିରି ଥାଏ, କାରଣ ସେ ମନଷ୍ଟର ବହୁତ ଖତରନାକ ଦେଖାଯାଉଥାଏ। ତାପରେ ସେ ପୋଲିସମାନ ଗନ୍ କାଢ଼ି ସେ ମନଷ୍ଟରକୁ ସୁଟ୍ କରିଦିଏ, ଯାହାଫଳରେ ସେ ମନଷ୍ଟରକୁ ବହୁତ କଷ୍ଟ ହୁଏ। ତେଣୁ ସେ ପୋଲିସମାନଙ୍କୁ ଆଟାକ୍ କରେ, ଯାହାଫଳରେ ସେ ପୋଲିସମାନଟି ମରିଯାଏ। ତାପରେ ସେ ମନଷ୍ଟରଟି ଭିକ୍ଟର ଆଉ ଇଗୋର ଉପରେ ମଧ୍ୟ ଆଟାକ୍ କରିବା ଷ୍ଟାର୍ଟ କରିଦିଏ, କିନ୍ତୁ ଶେଷରେ ଭିକ୍ଟର ଆଉ ଇଗୋର ସେ ମନଷ୍ଟରକୁ ମାରିଦିଏ। ଏଣ୍ଡିଂ ସିନ୍ରେ ସେ ଭିକ୍ଟର ସମୁଦ୍ର କୂଳରେ ବସିଥିବାର ଦେଖାଯାଏ। ସେ ଇଗୋରକୁ ଏକ ଲେଟର ଲେଖୁଥାଏ। ସେଥିରେ ସେ ଇଗୋରକୁ ସେ ଝିଅ ସହ ମିଳାମିଶା କରିପାରିବ ବୋଲି କୁହେ, କାରଣ ସେ ପୂର୍ବ ତାକୁ ମନା କରିଥିଲା। ଆଉ ସେ ଇଗୋରକୁ କ୍ଷମା ମାଗେ, କାରଣ ଇଗୋର ତାକୁ ବାରମ୍ବାର ମନା କରିବା ସତ୍ତ୍ୱେ ସେ ସେହି ଏକ୍ସପେରିମେଣ୍ଟ କରେ। ଏହାପରେ ଫିଲ୍ମଟି ସରିଯାଏ। Thanks for watching.